ଯୋଉ ପାର୍ଟି, ଯୋଉ କଥା, ବର୍ତ୍ତମାନ ଭାରତବର୍ଷର ସମସ୍ୟା ଆସିଛି, ସେ ସମସ୍ୟାଟି ହେଉଛି ଭାରତବର୍ଷର ଆତ୍ମା ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ। ଭାରତବର୍ଷର ଆତ୍ମାକୁ ପୁରାପୁରି ମାନେ ଚୁରମାର କରିଦେଇକରି, ଆତ୍ମାକୁ ତା ଉପରେ ଆକ୍ରମଣ କରିକିରି ଗୋଟିଏ ଶାସନ ଗୋଟେ 14 ମସିହାରୁ ଚାଲିଛି। ବିଜୟ ମହାପାତ୍ର, ବିଜେଡି ପୁରା ଗୋଟେ ଷ୍ଟେଟ୍ ପାର୍ଟି ଅଲରେଡି ଅଛି। ସେ ଭାଙ୍ଗିକିରି ଆଉ ଗୋଟେ ପାର୍ଟି ଗଢ଼ିବେ। ଆଉ ତାହେଲେ ସେଟା ତ ଦିନ ଅପେକ୍ଷା କରିବା। ଭାଙ୍ଗିକିରି ଗଢ଼ି ପାରନ୍ତି। ସେ କଂଗ୍ରେସରେ ଥାଇକି ମଧ୍ୟ ଜଣେ ଅନ୍ୟ ନେତାଙ୍କର ପରାମର୍ଶ ନେବାରେ ନେଇଛନ୍ତି, ନେଉଥିଲେ ବୋଲିକିରି କହିଛନ୍ତି। ଆଉ ସେ ଅନୁସାରେ ସେ ଭେଟିଛନ୍ତି। ଆଉ କ'ଣ? ହଁ, ବାହାରିଛି, ଖବରକାଗଜରେ ଯାହା ବାହାରିଛି ଯେ ବିଧାୟକଙ୍କର ଅନ୍ୟ ଜାଗାରେ 2,90,000 ଟଙ୍କା ଥିଲାବେଳେ ଏଠି 3,50,000 ଟଙ୍କା ହେଲା। କ'ଣ ପାଇଁ କରିଥିଲେ, କ'ଣ ନ କରିଥିଲେ, ସରକାର ଉପରେ ନିର୍ଭର କରେ ଏବଂ ଲୋକଙ୍କର ବ୍ୟବସ୍ଥା ଦେଖିକିରି ଯେ ଆଗାମୀ 5 ବର୍ଷ ପାଇଁ ହିସାବ କରିକିରି କରିଥିବେ, ମୁଁ ଆଉ ଜାଣିନାହିଁ। ରାଜସ୍ୱର କିଛି ଅସୁବିଧା ନାହିଁ। ରାଜସ୍ୱ ଖର୍ଚ୍ଚ କରିପାରୁନାହାନ୍ତି ଆଉ ସେଥିପାଇଁ ବିଭିନ୍ନ ପ୍ରକାର ଭାରତୀୟ ଜନତା ପାର୍ଟିର ସଭା ସମିତି ଭାରତବର୍ଷରେ ଆଉ କେଉଁଠି ହେଉନାହିଁ, କେବଳ ଓଡ଼ିଶାରେ ହେଉଛି। ତାର କାରଣ ହେଉଛି ଆମ ପଇସା ଖର୍ଚ୍ଚ କରିବା ପାଇଁ କି ଆଡ଼ଭର୍ଟାଇଜମେଣ୍ଟ ଅମୁକ ତମୁକ କରିବା ପାଇଁ। ମୁଁ ଜାଣିନାହିଁ ନୂଆ ଦଳ ଗଠନ ହେବ କି ନାହିଁ, ମୁଁ କହିପାରିବି ନାହିଁ। କାରଣ ନୂଆ ଦଳ ମାନେ ବ୍ୟବସ୍ଥା ସମ୍ପର୍କରେ ମୁଁ କେବେ ଚିନ୍ତା ହିଁ କରିନାହିଁ। ମୋର ବର୍ତ୍ତମାନ ଭାରତବର୍ଷରେ ଯେଉଁ ବିପତ୍ତି ଦେଖାଦେଇଛି, ସେଥିରୁ କେମିତି ମୁକ୍ତ ପାଇବ ଭାରତବର୍ଷ, ଆଉ ଏକମାତ୍ର ନେତା ରାହୁଲ ଗାନ୍ଧୀ, ଯିଏ ଖୋଲାଖୋଲି ଭାବରେ ଭାରତବର୍ଷରେ ଯେଉଁ ଦୁର୍ଦିନ ଆଣୁଥିବା ବ୍ୟକ୍ତିମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି ଏବଂ ଆଶା କରିବି ଭାରତବର୍ଷ ତାଙ୍କ ସାଙ୍ଗରେ ରହିଲେ ହିଁ ଆଗାମୀ ଦିନରେ, ପୁରାପୁରି ତାଙ୍କ ସାଙ୍ଗରେ ରହିଲେ ଆଗାମୀ ଦିନରେ ଭାରତକୁ ଏଇ ଯେଉଁ ଅନ୍ଧକାର ଭିତରକୁ ଠେଲି ନେଉଥିବା ଲୋକମାନଙ୍କ ଠାରୁ ମୁକ୍ତ କରିପାରିବ। ତେଣୁ ମୋର ଚିନ୍ତା ସେଇଟା। ଷ୍ଟେଟ୍ ପାର୍ଟିରେ ହେଉଛି ଆଉ ଗୋଟେ କଥା, ଆର୍ଥିକ କଥାଟା ବ୍ୟବସ୍ଥା ଦୃଷ୍ଟିରୁ ବିଚାର କରାଯିବ। କେଉଁ ରାଜ୍ୟର କେତେ କ'ଣ ଦାବି, ତାର ହକ୍ କ'ଣ, ସେ କଥା କରାଯାଉଥିଲା ବା କରାଯିବା ଦରକାର। କିନ୍ତୁ ଯେଉଁ ପାର୍ଟି, ଯେଉଁ କଥା, ବର୍ତ୍ତମାନ ଭାରତବର୍ଷର ସମସ୍ୟା ଆସିଛି, ସେ ସମସ୍ୟାଟି ହେଉଛି ଭାରତବର୍ଷର ଆତ୍ମା ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ। ଭାରତବର୍ଷର ଆତ୍ମାକୁ ପୁରାପୁରି ମାନେ ଚୁରମାର କରିଦେଇକରି, ଆତ୍ମାକୁ ତା ଉପରେ ଆକ୍ରମଣ କରିକିରି ଗୋଟିଏ ଶାସନ ଗୋଟେ 14 ମସିହାରୁ ଚାଲିଛି ଏବଂ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ସେଥିରୁ ମୁକ୍ତି ପାଇବା ବା ରକ୍ଷା ପାଇବା ପାଇଁ ହେଲେ ଜାତୀୟ ଦଳ ଭାବରେ ଗୋଟିଏ ଦଳ ରହିବ ଏବଂ ତା ସାଙ୍ଗରେ ହୁଏତ ଅନ୍ୟମାନଙ୍କ ସହଯୋଗ ରହିବ, ଅନ୍ୟ ପଲିଟିକାଲ ପାର୍ଟିମାନଙ୍କର। ଦେଇଥିଲେ, ମେଳି କରିଥିଲେ, ତାପରେ ବି ବିଜୟ ମହାପାତ୍ରଙ୍କୁ ମୃତ୍ୟୁଞ୍ଜୟ ଭେଟିଥିଲେ। ବିଜୟ ମହାପାତ୍ର, ବିଜେଡି ପୁରା ଗୋଟେ ଷ୍ଟେଟ୍ ପାର୍ଟି ଅଲରେଡି ଅଛି। ସେ ଭାଙ୍ଗିକିରି ଆଉ ଗୋଟେ ପାର୍ଟି ଗଢ଼ିବେ। ଆଉ ତାହେଲେ ସେଟା ତ ଦିନ ଅପେକ୍ଷା କରିବା। ଭାଙ୍ଗିକିରି ଗଢ଼ି ପାରନ୍ତି, ଅସମ୍ଭବ ନୁହେଁ। ମୋକିମ ବାବୁ ମଝିରେ ବିଜୟ ମହାପାତ୍ରଙ୍କୁ ଭେଟିଥିଲେ, ବିଜୟ ମହାପାତ୍ର ସେ ପୁରା କହିଛନ୍ତି ଯେ ମୁଁ ସବୁବେଳେ ଭେଟେ, ସେ ମୋର ବଡ଼ ଭାଇ ଏବଂ ମୁଁ ତାଙ୍କ ସହିତ ତାଙ୍କର ସେ ଯାହା ଅନେକ ସମୟରେ ପରାମର୍ଶ କରେ। ସେ କଂଗ୍ରେସରେ ଥାଇକି ମଧ୍ୟ ଜଣେ ଅନ୍ୟ ନେତାଙ୍କର ପରାମର୍ଶ ନେବାରେ ନେଇଛନ୍ତି, ନେଉଥିଲେ ବୋଲିକିରି କହିଛନ୍ତି। ଆଉ ସେ ଅନୁସାରେ ସେ ଭେଟିଛନ୍ତି। ଆଉ କ'ଣ? ଓଡ଼ିଶାରେ ଗୋଟେ ନୂଆ ଦଳ, ଆଞ୍ଚଳିକ ଦଳ ମାନେ ଗଠନ ହେବା ସମ୍ଭବ ନା? ବର୍ତ୍ତମାନ ମୁଁ କାହିଁ ସମ୍ଭାବନା ଜମା ଦେଖୁନି। ସମ୍ଭାବନା ମୋତେ ଲାଗୁନି। ମୁଁ ଦେଖିପାରୁନି। ବିଧାୟକ ଦରମା ବଢ଼ିଥିଲା, ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖା ହେବ କିନ୍ତୁ ଦରମା କମିଯିବ। ବର୍ତ୍ତମାନ ତ ଆସିଲାଣି, ଏ ତ ଅଲରେଡ଼ି ରାଜ୍ୟପାଳ ପାଖକୁ ପଠେଇ ଦେଇଥିଲେ। ତାକୁ ଆଣି ଫେରେଇ ଆଣିଥିବେ, କ'ଣ ଭାବରେ ଘରୋଇ ଭାବରେ ନେଇ ଆସିଥିବେ। କ'ଣ କରିବେ ତାଙ୍କର ଆଗାମୀ ଦିନ ଆସେମ୍ବଲିରେ ଦେଖିବା କ'ଣ କରୁଛନ୍ତି। ଆସେମ୍ବଲି ଯାହା କଲେ ତ ଆସେମ୍ବଲି ଭିତରକୁ ଯିବ ନା। ବିଲ୍ ଚେଞ୍ଜ କରନ୍ତୁ ବା ବିଲ୍କୁ ଆଉ ଗୋଟେ ନୂଆ ବିଲ୍ ଆଣନ୍ତୁ, ଏ ବିଲ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ, ସବୁ କଥା ହେଲେ ବିଧାନସଭାକୁ ଯିବ। ତେଣୁ ବିଧାନ ବ୍ୟବସ୍ଥା ଅନୁସାରେ ମୁଁ ଆଗାମୀ ବିଧାନସଭା ଆସିବ। 3 ଦିନ ଦରମା ବଢ଼ିଥିଲା, ସାରା ଭାରତରେ ସେମାନେ ଭାରତରେ କ'ଣ ହେଇଛି? ସବୁଠାରୁ ଅଧିକା ଦରମା ବିଧାୟକମାନେ। ହଁ, ବାହାରିଛି, ଖବରକାଗଜରେ ଯାହା ବାହାରିଛି ଯେ ବିଧାୟକଙ୍କର ଅନ୍ୟ ଜାଗାରେ 2,90,000 ଟଙ୍କା ଥିଲାବେଳେ ଏଠି 3,50,000 ଟଙ୍କା ହେଲା। କ'ଣ ପାଇଁ କରିଥିଲେ, କ'ଣ ନ କରିଥିଲେ, ସରକାର ଉପରେ ନିର୍ଭର କରେ ଏବଂ ଲୋକଙ୍କର ବ୍ୟବସ୍ଥା ଦେଖିକିରି ଯେ ଆଗାମୀ 5 ବର୍ଷ ପାଇଁ ହିସାବ କରିକିରି କରିଥିବେ, ମୁଁ ଆଉ ଜାଣିନାହିଁ। ଏବେ ତ ସେ କହିଲେଣି ଯେ ତାଙ୍କ କୋଉଠି କେତେ ରାଜସ୍ୱ କୋଉଠି ଅଛି, ଯୋଉଟା କି 92 କୋଟି ଟଙ୍କା ଖର୍ଚ୍ଚ ହେଇଛି? ରାଜସ୍ୱ ବଳକା ବୋଲିକି କହୁଛନ୍ତି ପୁରା, ବହୁତ ବଳକା ଅଛି ସେ ନିଜେ କହୁଛନ୍ତି। ଏବଂ ରାଜସ୍ୱର କିଛି ଅସୁବିଧା ନାହିଁ। ରାଜସ୍ୱ ଖର୍ଚ୍ଚ କରିପାରୁନାହାନ୍ତି ଆଉ ସେଥିପାଇଁ ବିଭିନ୍ନ ପ୍ରକାର ଭାରତୀୟ ଜନତା ପାର୍ଟିର ସଭା ସମିତି ଭାରତବର୍ଷରେ ଆଉ କେଉଁଠି ହେଉନାହିଁ, କେବଳ ଓଡ଼ିଶାରେ ହେଉଛି। ତାର କାରଣ ହେଉଛି ଆମ ପଇସା ଖର୍ଚ୍ଚ କରିବା ପାଇଁ କି ଆଡ଼ଭର୍ଟାଇଜମେଣ୍ଟ ଅମୁକ ତମୁକ କରିବା ପାଇଁ। କିନ୍ତୁ ଶିକ୍ଷକ ଧାରଣାରେ ବସୁଛନ୍ତି, ଚାଷୀକା ଧାରଣାରେ ବସୁଛନ୍ତି, ସେମାନଙ୍କୁ ପଇସା ଗଡ଼ୁନି। ସେଟା ସରକାରଙ୍କୁ ପଚାରିଲେ ହବ, ସେ ଆନ୍ଦୋଳନକାରୀମାନଙ୍କୁ ପଚାରିଲେ ହବ କାହିଁ କରୁନାହାନ୍ତି, କ'ଣ କ'ଣ ରହିଛି। ସରକାର ଏବେ ଗୋଟେ ବ୍ୟାକଫୁଟରେ ଅଛି, ସେଇ ଦରମା ନେଇ ବ୍ୟାକଫୁଟରେ ଅଛି ସରକାର, ବିଜେପି ସରକାର। କହିପାରିବିନି, ବ୍ୟାକଫୁଟରେ ନିଶ୍ଚୟ ରହିବ। କାରଣ ଯେତେବେଳେ ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ, ସମସ୍ତଙ୍କୁ ସୁଖ ଦେବା ପାଇଁ କି ଗୋଟିଏ ଦଳ ପ୍ରମିଜ କରିକିରି ଭଲ ଦିନ ଆସିବ ସମସ୍ତଙ୍କ ପାଇଁ, ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ତ ଆସିବା ପାଇଁ କି ସମସ୍ତଙ୍କ ପାଇଁ ଆସିବ। ସମସ୍ତେ ଚାହୁଁଛନ୍ତି ସେ ଆଚ୍ଛା ଦିନରେ ଭଲରେ ଟିକେ ରହିବା ପାଇଁ ମାଗୁଛନ୍ତି, ଆଉ କ'ଣ ଅସୁବିଧା କ'ଣ ହେଲା?